ଖବରାଖୋଲ ବ୍ଲକ ସରପଞ୍ଚ ସଂଘର ସଭାପତି 5T କାମରେ ଦୁର୍ନୀତି ହୋଇଥିବା ଅଭିଯୋଗ କରିବାରୁ ତାଙ୍କୁ ପୂର୍ତ୍ତ ବିଭାଗ ଏସ୍ଡିଓ ମାଡ଼ ମାରିଥିବା ଘଟଣା ଏବେ ଚର୍ଚ୍ଚାରେ ରହିଛି। ଉଭୟ ମାରାମାରି ହୋଇଥିବା ନେଇ ଥାନାର ଦରଖାସ୍ତ ହେବା ପରେ ଉଭୟଙ୍କୁ ଜାମିନ ମିଳିଥିବା ଜଣାଯାଇଛି। ହେଲେ ଉକ୍ତ ଘଟଣା ପରେ ଏବେ ବିଭିନ୍ନ ମହଲରେ ଏସ୍ଡିଓଙ୍କ ଦାଦାଗିରିକୁ ନେଇ ତୀବ୍ର ବିରୋଧ ହେଉଥିବା ଦେଖିବାକୁ ମିଳିଛି। ଆଜି ତରଭା ବ୍ଲକ ଅଞ୍ଚଳର ବହୁ ସଚେତନ ନାଗରିକ ଏହାର ବିରୋଧରେ ତିନି ଦଫା ବିଶିଷ୍ଟ ଏକ ଦାବିପତ୍ର ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡିଓ ଅନିଲ କୁମାର କୁଲ୍ଲୁଙ୍କୁ ପ୍ରଦାନ କରିଛନ୍ତି। ନିର୍ବାଚିତ ପ୍ରତିନିଧିମାନଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ସରକାରୀ କାର୍ଯ୍ୟାଳୟରେ କାମ କରିବାର ସୁଯୋଗ ପ୍ରଦାନ କରିବା ଏବଂ ଉଭୟ ମୁକ୍ତ ବାତାବରଣ ସୃଷ୍ଟି କରିବା, ଦୁଇ ଦିନ ଧରି ରହିଥିବା ଭୟଭୀତ ବାତାବରଣକୁ ଦୂର କରିବା ପାଇଁ ନିର୍ବାଚିତ ପ୍ରତିନିଧି ଏବଂ ଅଧିକାରୀଙ୍କ ମଧ୍ୟରେ ଏକ ସମନ୍ୱୟ ସଭାର ଆୟୋଜନ କରିବା, ଭବିଷ୍ୟତରେ ଯେପରି ଏଭଳି ଘଟଣା ପୁନରାବୃତ୍ତି ନ ଘଟେ ସେଥିପାଇଁ ଚେତାବନୀ ଦେଇଥିବା ଆଦି ଦାବିରେ ଉଲ୍ଲେଖ ରହିଛି। ଆଜିର ଏହି ଦାବିପତ୍ର ପ୍ରଦାନ ବେଳେ ମରାଡୁ କୋଛା ଗ୍ରାମ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟ ମିତ୍ରବ୍ରତ ମିଶ୍ର, ଡୋଳମଣି ପ୍ରଧାନ, ରାଜେନ୍ଦ୍ର ଝାଙ୍କର, ସୁବ୍ରତ କୁମାର ମିଶ୍ର, କଲ୍ୟାଣ ନାୟକ, ପ୍ରକାଶ ହରିପାଲ ପ୍ରମୁଖଙ୍କ ଉପସ୍ଥିତି ରହିଥିବା ବେଳେ ପ୍ରାୟ 85ରୁ ଉର୍ଦ୍ଧ ଦସ୍ତଖତ ରହିଥିଲା। ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିବା ପୂର୍ବରୁ ତରଭା ଥାନାକୁ ଯାଇ ମଧ୍ୟ ଦାବିପତ୍ରର ଏକ ନକଲ ପ୍ରଦାନ କରିଥିଲେ। ଆପଣମାନେ ଜାଣିଥିବେ ବିଗତ ଦୁଇ ଦିନ ତଳେ ଖପରାଖୋଲ ସରପଞ୍ଚ ସଂଘର ସଭାପତି ଶ୍ରୀ ଗୁରୁ ଦୁର୍ନୀତିକୁ ବିରୋଧ କରିକିରି ତାଙ୍କର ହରିଶଙ୍କର ଯେନ୍ ମାନେ ଉନ୍ନତି କାର୍ଯ୍ୟ ଚାଲିଛି, ଉନ୍ନୟନ କାର୍ଯ୍ୟ ଚାଲିଛି, ତାହାକେ ଯେନ୍ ଦୁର୍ନୀତି ହେଉଛି ତାହାକେ ବିରୋଧ କରିକିରି ସେ ଏସ୍ଡିଓଙ୍କୁ ଗୋଟେ କମ୍ପ୍ଲେନ୍ କରିଯାଇଥିଲେ। କିନ୍ତୁ ଦୁର୍ଭାଗ୍ୟବଶତଃ ପ୍ରଶାସନିକ ଅଧିକାରୀ ହେଇକିରି ବି ଆଇନ ଶୃଙ୍ଖଳାକେ ନେଇ ମାନିକିରି ଆଇନକେ ହାତକେ ନେଇକିରି ସେ ସରପଞ୍ଚ ସଂଘର ସଭାପତିଙ୍କୁ ଦୁର୍ବ୍ୟବହାର ସହିତ ଜୀବନରେ ମାରିଦେବାର ଲାଗି ଯେନ୍ ପ୍ରୟାସ କରିଛନ୍ ଆମେ ତାହାକେ ଦୃଢ଼ ନିନ୍ଦା କରୁଛୁଁ। ଏବଂ ଏ ପ୍ରକାର ଯଦି କାର୍ଯ୍ୟକ୍ରମ ଆଗକେ ଚାଲୁ ରହେ ତାହେଲେ ତାହାକେ ତୀବ୍ର ବିରୋଧ ହେବା ଏବଂ ସେଥିର୍ଲାଗି ପ୍ରଶାସନ ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବା। ଦୁଇ ଦିନ ତଲା ଆମର ଖପରାଖୋଲରେ ଗୋଟେ ସରପଞ୍ଚ ସଂଘର ସଭାପତିଙ୍କୁ ମାଡ଼ ମାରିଦେଇଛନ୍, ଗୋଟେ ଜେଇଡ଼ି ଆଉ ଗୋଟେ ଏକ୍ସଟେଣ୍ଡ ଇଞ୍ଜିନିୟର ପିଡବ୍ଲୁଡ଼ି ଡିପାର୍ଟମେଣ୍ଟର। ଆଉ ମାନେ କୌଣସି ବି ଅଫିସରକେ ମାନେ ଆଇନ ହାତକେ ନେବାର ଅଧିକାର ଆଇନ ନାଇଁ ଦେଇ କୌଣସି ବି ଅଧିକାରୀକେ, ତ ମାନେ ସେମାନଙ୍କର ସେ ମାନେ ମାଡ଼ ପିଟବା ମାନେ ମାରଧର କରବାରଟାକେ ଆମେ ପୁରା ତୀବ୍ର ବିରୋଧ କରୁଛୁ। ଆର୍ ଆମେ ଆଜି ଯେନ୍ ମାନେ ଦାବିପତ୍ର ଯେନ୍ ଦେଇ ଆସିଥିଲୁ ମାନେ ଆମେ ଚାହୁଁଥିଲୁ ଆମର କିଛି ସମିତି ସଭ୍ୟ ଆର୍ ସରପଞ୍ଚ ବି ଆମର ସାଙ୍ଗେ ଆସୁନ୍ ବୋଲିକିରି ବନ୍ଧୁମାନେ, କିନ୍ତୁ ସେମାନେ ନାଇଁ ଆସିଲେ ବହୁତ ଦୁଃଖର କଥା। କିଛି ଲୋକ ମାନେ ସମିତି ସଭ୍ୟ ମାନେ ଦସ୍ତଖତ ଅଭିଯାନରେ ଆମକୁ ସାହାଯ୍ୟ କରିଛନ୍, ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଆଗକେ ଯଦି ମାନେ ଲୋକପ୍ରତିନିଧିମାନଙ୍କର ପ୍ରତି ଯଦି ମାଡ଼ ହେବା ମାଡ଼ ରହିବା ମାଡ଼ରେ ବି ଦିଆଯାଇପାରେ, ଏଇଟା ବି ମାନେ ସେମାନେ ଜାଣି ରଖବାର ଉଚିତ। ଯଦି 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 ମାନେ ଲୋକପ୍ରତିନିଧି ଯଦି ତାର ନିଜେ ନିଜେ ନିଜକେ ଯଦି ପ୍ରୋଟେକ୍ଟ କରବାର ଲାଗି ଯଦି ସକ୍ଷମ ନୁହେଁ ସେ, ଆମେ ଲୋକପ୍ରତିନିଧିମାନଙ୍କେ ଯେଉଁମାନଙ୍କେ ପଠେଇଛୁଁ ଆମେ ଭୋଟର ମାନେ ସେମାନଙ୍କୁ ପ୍ରୋଟେକ୍ଟ କରବାର ଲାଗି ସକ୍ଷମ ଅଛୁ, ଏଇଟା ଆମେ ଜଣେଇ ଦେବାର ଲାଗି ବୋଲି ଚାହୁଁଛୁ।